ଆପଣଙ୍କୁ ସ୍ୱାଗତ ଡ୍ରିମ୍ସକୁ। ତ ଆଜି ଆସନ୍ତୁ ଆମେ ମାନେ ଦେଖି ନେବା ଆଗକୁ ଓଡ଼ିଶାର ଯେକୌଣସି ବି ଏକ୍ଜାମ୍ ଅଛି ତ ତା ପାଇଁ ଆପଣମାନେ ଜାଣିଛନ୍ତି GA ପେପର୍ଟି ବା GK ପେପର୍ଟି ଆପଣମାନଙ୍କର ସେଇ ବେସିସ୍ରେ ଆମେ ଆଜି କିଛି ଆପଣମାନଙ୍କ ପାଇଁ MCQ କୋଶ୍ଚିନ୍ ନେଇ ଆସିଛୁ ଆନସିଏଣ୍ଟ ହିଷ୍ଟ୍ରିର। ଆଗକୁ ଆମେ ଟ୍ରାଏ କରିବୁ ସବୁ ଚାପ୍ଟରରୁ କୋଶ୍ଚିନ୍ MCQ ହିସାବରେ ଆଣିବା ପାଇଁକା ଟାଇମ୍ରେ ରଙ୍ଗ କରୁଛନ୍ତି ସେଇଟା କମେଣ୍ଟ ବକ୍ସରେ ଜଣେଇବେ, ଆନ୍ସର୍ ନିଜେ ନିଜେ କହିବା ପାଇଁକା କହିନେବି। ଫାର୍ଷ୍ଟ କ୍ୱେଶ୍ଚିନ୍ଟି କ'ଣ ଅଛି, ସୋସିଆଲ ସିଷ୍ଟମ୍ ଅଫ୍ ଦି ହରପ୍ପାନ୍ ଥିଲା। ଅପ୍ସନ୍ ଦେଖି ନିଅନ୍ତୁ, ଏ ଅଛି କ'ଣ ଫେୟାର୍ଲି ଇଗାଲିଟେରିଆନ୍, ବି ଅଛି ସ୍ଲେଭ୍ ଲେବର୍ ବେଷ୍ଟ, ସି ଅଛି କଲର୍ ବର୍ଣ୍ଣ ବେଷ୍ଟ ବେଷ୍ଟ। ତ ହରପ୍ପାନ୍ ମାନଙ୍କ ଥିଲା ସେଇଟା ଥିଲା ଅପ୍ସନ୍ ଏ ଫେୟାର୍ଲି ଇଗାଲିଟେରିଆନ୍। ଦେଖନ୍ତୁ ଦେଖିବା ଷ୍ଟୋନ୍ ଏଜ୍ ଟୁ ହାଉ ମେନି ପାର୍ଟସ୍, ଯେଉଁ ଆପଣଙ୍କର ଅଛି ତ ଅପ୍ସନ୍ ଦେଖ ଥ୍ରୀ ଦେନ୍ ଡି ଅପ୍ସନ୍ ସି ପାର୍ଟ ଅଛି ତାକୁ ଡିଭାଇଡ଼ କରାଯାଇ ତିନୋଟି ପାର୍ଟରେ, ସେ ତିନୋଟିର ନାଁ କ'ଣ କ'ଣ ଆପଣମାନେ କମେଣ୍ଟ ବକ୍ସରେ ଆସନ୍ତୁ ଦେଖିବା। ଦ ଇୟର୍ଲିଏଷ୍ଟ ସିଟି ଡିସ୍କଭର୍ଡ ଇନ୍ ଇଣ୍ଡିଆ ୱାଜ୍, ଆପଣଙ୍କର ଯେଉଁଟା ଇୟର୍ଲିଏଷ୍ଟ ସିଟି କେଉଁଟା ଡିସ୍କଭର୍ କରାଯାଇଥିଲା ଇଣ୍ଡିଆରେ, ଅପ୍ସନ୍ ଏ ଦେଖିନିଅନ୍ତୁ ହରପ୍ପା, ଅପ୍ସନ୍ ବି ପଞ୍ଜାବ, ଅପ୍ସନ୍ ସି ମହେଞ୍ଜୋଦାରୋ, ଅପ୍ସନ୍ ଡି ସିନ୍ଧ। ରାଇଟ୍ ଆନ୍ସର୍ଟି କ'ଣ ହେବ ପିଲାମାନେ, ନା ହରପ୍ପାନ୍, ହରପ୍ପା ହିଁ ପ୍ରଥମ ଯେଉଁଟା ସିଟି ଡିସ୍କଭର୍ କରାଯାଇଥିଲା ଇଣ୍ଡିଆରେ। ତ ଦେନ୍ ଆସନ୍ତୁ ଦ ହରପ୍ପାନ୍ ସିଭିଲାଇଜେସନ୍ ୱାଜ୍, ଆପଣଙ୍କର କେଉଁ ବର୍ଷ ଏଇଟା ଡିସ୍କଭର୍ ବି 1942 ଆପଣ ଯେଉଁମାନେ ଆନ୍ସର୍ ଠିକ୍ କଲେ ସେମାନେ କମେଣ୍ଟ ବକ୍ସରେ ଜଣେଇ ନେବେ। ତ ଦେଖି ନିଅନ୍ତୁ ଆ ରାଇଟ୍ ଆନ୍ସର୍ଟି କ'ଣ ହେବ। ନେକ୍ସଟ କ୍ୱେଶ୍ଚିନ୍ ଆସନ୍ତୁ ଯିବା, ହ୍ୱିଚ୍ ୱାଜ୍ ଓନ୍ଲି ଇଣ୍ଡୋର୍ ସାଇଟ୍ ୱିଥ୍ ଆନ୍ ଆର୍ଟିଫିସିଆଲ୍ ବ୍ରିକ୍ ଡକ୍ୟାର୍ଡ, କେଉଁଟାକି ଓନ୍ଲି ଗୋଟିଏ ମାତ୍ର ଇଣ୍ଡୋର୍ ସାଇଟ୍ ଯେଉଁଟାକି ଆର୍ଟିଫିସିଆଲ୍ ବ୍ରିକ୍ ଡକ୍ୟାର୍ଡ ଅଛି। ଅପ୍ସନ୍ ଲେଖିଦିଅନ୍ତୁ, ଏ ଅଛି ଲୋଥାଲ, ବି ଅଛି କାଲିବାଙ୍ଗନ, ସି ଅଛି ହରପ୍ପା, ଡି ଅଛି ମହେଞ୍ଜୋଦାର। ତାର ରାଇଟ୍ ଆନ୍ସର୍ଟି କ'ଣ ହେବ ପିଲାମାନେ, ରାଇଟ୍ ଆନ୍ସର୍ଟି ହେବ ଲୋଥାଲ। ବୁଝିପାରିଲେ ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍ ଆସନ୍ତୁ ଦେଖିବା, ହ୍ୱିଚ୍ ଅଫ୍ ଦି ଫଲୋଇଙ୍ଗ ଡୋମେଷ୍ଟିକେଟେଡ୍ ଆନିମଲ୍ସ ୱାଜ୍ ଆବସେଣ୍ଟ ଦି ଟେରାକୋଟାସ୍ ଅଫ୍ ଦି ଇଣ୍ଡସ୍ ସିଭିଲାଇଜେସନ୍, ଇଣ୍ଡସ୍ ସିଭିଲାଇଜେସନ୍ ଟାଇମ୍ରେ କେଉଁ ଡୋମେଷ୍ଟିକେଟେଡ୍ ଆନିମଲ୍ଟି ଆବସେଣ୍ଟ ଥିଲା ବା ଏତେ ପପୁଲାର ନଥିଲା। ଅପ୍ସନ୍ ଏ ଅଛି ବୁଫାଲୋ, ଅପ୍ସନ୍ ବି ସିପ୍, ଅପ୍ସନ୍ ସି କାଓ, ଅପ୍ସନ୍ ଡି ପିଗ୍। ତାର ଆର ରାଇଟ୍ ଆନ୍ସର୍ଟି ପିଲାମାନେ କ'ଣ ହେବ, ନା କାଓ। ସେ ଟାଇମ୍ରେ ଆପଣଙ୍କର ଯେଉଁଟା ମାନେ ପପୁଲାର ଥିଲେ ଇଣ୍ଡସ୍ ଟାଇମ୍ରେ, ବୁଫାଲୋ, ସିପ୍, ପିଗ୍ ଏମାନେ ଥିଲେ ପପୁଲାର ଥିଲେ, ଆପଣଙ୍କର କାଓ ଯିଏ ସେଇଟା ବେଦିକ ଟାଇମ୍ରେ ପପୁଲାର ଥିଲା, ଗାଈ ଯେଉଁଟା ଆମେ କହୁଛେ ଗୋମାତା। ନେକ୍ସଟ କ୍ୱେଶ୍ଚିନ୍ ଆସନ୍ତୁ ଦେଖିବା, ଦ ଏସେନ୍ସିଆଲ୍ ଫିଚର୍ ଅଫ୍ ଦି ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ୱାଜ୍, ତାଙ୍କର ଏସେନ୍ସିଆଲ୍ ଫିଚର୍ କ'ଣ ଥିଲା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ମାନଙ୍କର, ଅପ୍ସନ୍ ଏ ୱର୍ସିପ୍ ଅଫ୍ ଫୋର୍ସେସ୍ ଅଫ୍ ନେଚର, ବି ଥିଲା ଅର୍ଗାନାଇଜ୍ ସିଟି ଲାଇଫ୍, ନା ସି ଥିଲା ପାଷ୍ଟୋରାଲ୍ ଫାର୍ମିଂ, ଡି ଥିଲା କାଷ୍ଟ ସୋସାଇଟି। ତୋର ଆର୍ ରାଇଟ୍ ଆନ୍ସର୍ଟି ପିଲାମାନେ କ'ଣ ହେବ, ନା ଅର୍ଗାନାଇଜ୍ ସିଟି ଲାଇଫ୍, ସେମାନଙ୍କୁ ଏଇଟା ପସନ୍ଦ ଲାଗୁଥିଲା ବା ଏସେନ୍ସିଆଲ୍ ଫିଚର୍ ଥିଲା ସେମାନଙ୍କର ଅର୍ଗାନାଇଜ୍ ସିଟି ଲାଇଫ୍। ତ ଦେନ୍ ଆସନ୍ତୁ, ଦ ପିପୁଲ୍ ଅଫ୍ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ୟୁଜୁଆଲି ବିଲ୍ଡ ଦେୟାର ହାଉସେସ୍ ଅଫ୍, ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଯେଉଁମାନେ ପିପୁଲ୍ ରହିଲେ ସେମାନେ ତାଙ୍କ ଘର କେଉଁଥିରେ ତିଆରି କରିଥିଲେ। ଅପ୍ସନ୍ ଏ ଦେଖି ନିଅନ୍ତୁ, ଅପ୍ସନ୍ ଏ ଅଛି ବର୍ଣ୍ଣ୍ ବ୍ରିକ୍ସ, ବି ଅଛି ଷ୍ଟୋନ୍, ସି ଅଛି ଉଡ୍, ଡି ଅଛି ଅଲ୍ ଅଫ୍ ଦି ଏଭବ୍। ତାର ରାଇଟ୍ ଆନ୍ସର୍ କ'ଣ ହେବ, ନା ୟୁଜୁଆଲି ଘର ତିଆରି କରୁଥିଲେ। ବୁଝିପାରିଲେ? ତ ନେକ୍ସଟ ଆସନ୍ତୁ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍, ଦ ଫାଷ୍ଟ ମେଟାଲ ୟୁଜ୍ଡ ବାଇ ମ୍ୟାନ୍ ୱାଜ୍, କେଉଁ ମେଟାଲଟା ପ୍ରଥମେ ଆମେ ମଣିଷମାନେ ବ୍ୟବହାର କରୁ। ଅପ୍ସନ୍ ଏ ଦେଖି ନିଅନ୍ତୁ ଆଲୁମିନିୟମ, ଅପ୍ସନ୍ ବି କପର, ଅପ୍ସନ୍ ସି ଆପଣମାନେ ତାର ଆନ୍ସର୍ଟି ହେବ କପର। କପର ୟୁଜେସ୍ ପ୍ରଥମେ ଆମେ ଷ୍ଟ୍ରାଇକିଂ ଫିଚର୍ ଅଫ୍ ଦି ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ୱାଜ୍।
ଷ୍ଟ୍ରାଇକିଂ ଫିଚର୍ ଅଫ୍ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ କ'ଣ ଥିଲା? ଅପସନ୍ ଦେଖିନିଅନ୍ତୁ, ଅର୍ବାନ୍ ସିଭିଲାଇଜେସନ୍ ଥିଲା, ଅପସନ୍ ବି ଆଗ୍ରେନ୍ ସିଭିଲାଇଜେସନ୍ ଥିଲା, ନା ଡି ପ୍ୟାଲିଓଲିଥିକ୍। ତୋର ରାଇଟ୍ ଆନ୍ସର୍ଟି କ'ଣ ହେବ? ଅର୍ବାନ୍ ସିଭିଲାଇଜେସନ୍ ହେବ। ବୁଝିପାରିଲେ? ସିଭିଲାଇଜେସନ୍ ଆପଣମାନେ ଜାଣିଛନ୍ତି ଏଇଟା ପ୍ରି ହିଷ୍ଟ୍ରି ଟାଇମ୍ର। କ୍ୱେଶ୍ଚିନ୍ ଆସନ୍ତୁ ଦେଖିବା, ଡିସ୍କଭର୍ଡ ବାଏ କରିଥିଲେ? ଅପସନ୍ ଏ ଦେଖି ନିଅନ୍ତୁ, ସାର୍ ଜନ୍ ମାର୍ଶାଲ, ଅପସନ୍ କୁନିଙ୍ଗମ, ଅପସନ୍ ଡି ଦୟାରାମ ସାହିନୀ। ଫାର୍ଷ୍ଟ ଆଉ ତାକୁ ଯିଏ ଡିସ୍କଭର କରିଥିଲେ ତାଙ୍କ ନାଁ ହେଉଛି ଦୟାରାମ ସାହିନୀ। କାଲିବାଙ୍ଗନ ଇଜ୍ ସିଚୁଏଟେଡ୍ ଇନ୍, କାଲିବାଙ୍ଗନ ଇଣ୍ଡସ୍ର ସାଇଟ୍, ଯେଉଁ ଇଣ୍ଡସ୍ ଭ୍ୟାଲି କାଲିବାଙ୍ଗନ ସେଟା ସିଚୁଏଟେଡ୍ ଏବେକା ବା। ଆନ୍ସର୍ଟି ଦେଖି ନିଅନ୍ତୁ, ସରି ଅପସନ୍ ଦେଖି ନିଅନ୍ତୁ, ଅପସନ୍ ଏ ଉତ୍ତରପ୍ରଦେଶ, ଅପସନ୍ ବି ସିନ୍ଦ। ରାଜସ୍ଥାନରେ କାଲିବାଙ୍ଗନ ଅବସ୍ଥିତ। ବୁଝିପାରିଲେ? ନେକ୍ସଟ ଆସନ୍ତୁ, ଦି ହରପ୍ପାନ ପିପୁଲ ଟୁ ପ୍ରଡ୍ୟୁସ, ହରପ୍ପାନ ଯେଉଁ ଲୋକମାନେ ଥିଲେ ସେମାନେ କ'ଣ ପ୍ରଡ୍ୟୁସ୍ କରୁଥିଲେ ପ୍ରଥମେ ଷ୍ଟାର୍ଟିଂରୁ? ତ ଅପସନ୍ ଏ ସିମେଣ୍ଟ, ଅପସନ୍ ସି କଟନ, ମାନେ କଟନ ଇୟର୍ଲିଏଷ୍ଟ ଟାଇମ୍ରେ ମ୍ୟାନୁଫ୍ୟାକ୍ଚରିଂ ଅଫ୍ ହରପ୍ପାନ ସିଲ୍। ହରପ୍ପାନ ମାନେ ତ ସେଇଟା କେଉଁ ମେଟାଲରେ ତିଆରି କରୁ? ଏ ଅପସନ୍ ଏ ଟେରାକୋଟା, ଅପସନ୍ ବି ଅଛି ତ ଓବିଏସ୍ କଥା ଏଇଟା ଆପଣଙ୍କର ଟେରାକୋଟାରେ ହିଁ। ନେକ୍ସଟ କ୍ୱେଶ୍ଚିନ୍ ଆସନ୍ତୁ, ଦ ଲାଙ୍ଗୁଏଜ୍ ଫ୍ରମ୍ ହୁଇଚ୍ ଦି ଟର୍ମ ଇଣ୍ଡିଆ ଇଜ୍ ଡିରାଇଭ୍ଡ, ଦ ଆପଣଙ୍କର ଯେଉଁ ଇଣ୍ଡିଆ ଯେଉଁ ଆମର ଯେଉଁ ନା ଅପସନ୍ ବି ଗ୍ରୀକ୍ରୁ, ନା ଅପସନ୍ ସି ପର୍ସିଆନ୍ରୁ, ନା ଅପସନ୍ ଡି ଆରବିକ୍ରୁ। ତୋର ଆର ଆଇଟି ଆନ୍ସର୍ଟି ହେବ ପିଲାମାନେ କ'ଣ? ବିକଜ୍ ଆପଣଙ୍କର ଇଣ୍ଡସ୍ରୁ, ଇଣ୍ଡସ୍ ହେଉଛି ଆପଣଙ୍କର ଓଲ୍ଡ ଲାଙ୍ଗୁଏଜ୍। ଆଜି ପାଇଁ ଏତିକି, ତ ନେକ୍ସଟ କ୍ଲାସ୍ ବହୁତ ରିସେଣ୍ଟ ହିଷ୍ଟ୍ରି ଉପରେ। ତ ଦୟାକରି ଯଦି ଏ ଭିଡ଼ିଓଟି ଭିଡ଼ିଓଟିକୁ ଲାଇକ୍ ସେୟାର୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ଥ୍ୟାଙ୍କ ୟୁ।